ଇଏ ଗୋଟିଏ ପାଠୁଆ ମାଙ୍କଡ଼, ହେଲେ ତା ଦେହ ଭଲ ନାହିଁ। କା ସେଇଥିପାଇଁ ସେ ଡାକ୍ତରଖାନା ଆସିଛି, ସ୍ୱାସ୍ଥ୍ୟ ପରୀକ୍ଷା କରିବ ଆଉ ଔଷଧ ଖାଇବ। ସିଏ ମେଡିକାଲ ଭିତରକୁ ଡେଇଁ ଡେଇଁ ଆସିଲା, ଏପାକ ସେପାକ ଦେଖିଲା, ସମସ୍ତଙ୍କୁ ଅନାଇ ପ୍ରଥମେ ଯାଇ ଚଟାଣରେ ବସି ପଡ଼ିଲା। ସମସ୍ତେ ଡରିଗଲେ, କାଳେ କାମୁଡ଼ି ଗୋଡ଼େଇବ, ସେଇ ଭୟରେ ସବୁ ଦୂରକୁ ଘୁଞ୍ଚିଗଲେ। ପ୍ରାଣୀ ଚିକିତ୍ସାଳୟ ଉଦ୍ଘାଟନ ପାଇଁ ଯୋଗ ଦେଇଥାନ୍ତି ସୋଆ କୁଳପତି ପ୍ରଫେସର ଅଶୋକ ମହାପାତ୍ର। ହନୁକୁ ଦେଖିଲେ ଲାଗୁଥିଲା ସେ ଯେମିତି ତାଙ୍କୁ ହିଁ ଅପେକ୍ଷା କରିଥିଲା। ଠିକ୍ କିଛି ସମୟ ପରେ ହଠାତ୍ ଉଠି ଯାଇ ଚେୟାର ଉପରେ ବସିଲା, ଆଉ ପାଖରେ ବସିଥିବା ସୋଆର ଡାକ୍ତର ମହାପାତ୍ରଙ୍କ ହାତ ଧରି ପକାଇଲା। ଯେମିତି ଲାଗୁଥିଲା ସେ କହିବାକୁ ଚାହୁଁଛି ପ୍ରଫେସର ମହାପାତ୍ର ହିଁ ତାର ଚିକିତ୍ସା କରନ୍ତୁ। କିଛି ସମୟ ସମସ୍ତେ ଆଶ୍ଚର୍ଯ୍ୟ ହେଲେ। ହନୁକୁ ଭୋକ ହେଉଥିବ ଭାବି ବିସ୍କୁଟ ଆଉ କଦଳୀ ଖାଇବାକୁ ଦିଆଗଲା, ହେଲେ ମୁହଁ ଛୁଇଁଲାନି ଖାଇବା। ତିତି ଦେଖି ପ୍ରାଣୀ ବିଶେଷଜ୍ଞ ଘଟଣାସ୍ଥଳରେ ପହଞ୍ଚିଥିଲେ, ଆଉ ଜାଣିବାକୁ ପାଇଲେ ହନୁର ଗୁପ୍ତାଙ୍ଗରେ କିଛି ସମସ୍ୟା ରହିଛି। ଏଣୁ ସଙ୍ଗେ ସଙ୍ଗେ ଚିକିତ୍ସା ଆରମ୍ଭ ହେଲା। ସବୁଠାରୁ ବଡ଼ କଥା ହେଉଛି, ସୋଆ ବିଶ୍ୱବିଦ୍ୟାଳୟ ପରିସରରେ ଆଜି ଉଦ୍ଘାଟିତ ହୋଇଥିବା ପ୍ରାଣୀ ଚିକିତ୍ସାଳୟର ପ୍ରଥମ ରୋଗୀ ସାଜିଲା ଏହି ହନୁ ମାଙ୍କଡ଼। ଭଗବାନ କରନ୍ତୁ ହନୁର ଦେହ ଭଲ ହୋଇଯାଉ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।